ସମସ୍ତଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଏଥିରେ ସହାୟକ ହେବ ମୋଦି ସରକାରଙ୍କ ନୂଆ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ନୂଆ ନୀତିକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବଶ୍ୟକତା ଓ ବିଶ୍ଳେଷଣକୁ ନେଇ ଆଧାରିତ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ନୂଆ ଚିନ୍ତାଧାରାକୁ ବିକଶିତ କରିବା, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଏହା ଅଧିକ ସଶକ୍ତ କରିବ। ଖାସ କରି ଦଶମ ଓ ଯୁକ୍ତ ଦୁଇ ଢାଞ୍ଚାରେ ପରିବର୍ତ୍ତନ କରି ଏହା ସ୍ଥାନରେ 5+3+3+4 ଢାଞ୍ଚାର ସଂଶୋଧନ କରାଯାଇଛି। ଏହା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ସଂସ୍କାର ଆଣିବ, ଛାତ୍ରଛାତ୍ରୀଙ୍କ ସାମୂହିକ ବିକାଶକୁ ଗୁରୁତ୍ୱ ଦେବା ସହ ପିଲାଙ୍କର ବୌଦ୍ଧିକ କ୍ଷମତାକୁ ବିକଶିତ କରିବ ଏହି ନୀତି। ଛାତ୍ରଛାତ୍ରୀ ବର୍ତ୍ତମାନର ନାଗରିକ ଏବଂ ଦେଶର ବିକାଶ ସହ ଜଡ଼ିତ ନୀତିରେ ସେମାନଙ୍କର ମଧ୍ୟ ସମାନ ଭାଗିଦାର ବୋଲି ବିଶ୍ୱାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଖାସ କରି ଶିକ୍ଷା ବ୍ୟବସ୍ଥାରେ ରହିଥିବା ଗ୍ୟାପ୍କୁ ଏହା ଦୂର କରିବ, ଆମ ଦେଶର ଶିକ୍ଷାଗତ ଦୃଶ୍ୟପଟକୁ ମଧ୍ୟ ପରିବର୍ତ୍ତନ କରିବ। ସେହିପରି ସ୍ୱତନ୍ତ୍ର ଶିକ୍ଷା ଜୋନ୍ର ଗଠନ ଗ୍ରାମାଞ୍ଚଳ ତଥା ଜନଜାତି ଅଞ୍ଚଳରେ ଥିବା ଶିକ୍ଷାର ପାର୍ଥକ୍ୟକୁ ଦୂର କରିବ। ଓଡ଼ିଶା ସହ ଦେଶର ଭିନ୍ନକ୍ଷମ ଶ୍ରେଣୀ ପାଇଁ ଶିକ୍ଷା କ୍ଷେତ୍ରରେ ଏହା ସମାନ ସୁଯୋଗ ଦେବ। ସମାବେଶୀ କାର୍ଯ୍ୟକ୍ରମ ମୋଦି ସରକାରଙ୍କ ମନ୍ତ୍ର ହୋଇଛି ଏବଂ ଭାରତ ସରକାରଙ୍କ ସମସ୍ତ ନୀତି ଢାଞ୍ଚା ଏହାର ଉଦାହରଣ। ଶିକ୍ଷା ବାଧ୍ୟତାମୂଳକ, ତେଣୁ ଏହାକୁ ଦୁର୍ଗମ ଓ ଅପହଞ୍ଚ ଇଲାକାରେ ପହଞ୍ଚାଇବାକୁ ହେବ। ଖାସ କରି ଭାରତର ଗ୍ରାମାଞ୍ଚଳରେ ସମସ୍ତଙ୍କୁ ସମାନ ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ ନୂଆ ଶିକ୍ଷାନୀତି। ଟ୍ୱିଟ୍ ଜରିଆରେ କିଛି ଏଭଳି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।